ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ନମସ୍କାର। ମୁଁ ଶରତ ବେହେରା, ଯାଜପୁର ଜିଲ୍ଲା ସମ୍ପାଦକ ରୂପେ କାର୍ଯ୍ୟରତ। ଆଜି ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଭାଇମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ କିଛି ସଚେତନର ବାର୍ତ୍ତା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ। ଏ ଭିଡ଼ିଓଟି ମୁଖ୍ୟତଃ ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ଭାଇମାନଙ୍କ ପାଇଁ। ଏ ଭିଡ଼ିଓଟି କରିବାର କାରଣ, ଆଜି ସେଇ ଭାଇମାନଙ୍କ ପାଇଁ ଏ ଭିଡ଼ିଓ, ଯେଉଁ ଭାଇମାନେ ସଂଗଠନ ଭିତରେ ଅଛନ୍ତି କିନ୍ତୁ ସଂଗଠନରେ ହେଉଥିବା କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ଆଉ ଉଚିତ ମନେ କଲେ ନାହିଁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି କାର୍ଯ୍ୟ କରୁଛି। ତ ସେଇ ଭାଇମାନଙ୍କୁ, ଯେଉଁ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘର ବିଷୟରେ ସବୁ କିଛି ଜାଣିଛନ୍ତି ଯେ ମହାସଂଘ ଗଠନ କାହିଁକି ହେଇଛି, ମହାସଂଘର ଉଦ୍ଦେଶ୍ୟ କ'ଣ, ଏ କଥା ଗୁଡ଼ିକ ଜାଣି ଶୁଣିକି ମଧ୍ୟ ତା'ର କାର୍ଯ୍ୟ କରୁନାହାନ୍ତି। ତ ବିଶେଷ କରି ଯେଉଁ ସଦସ୍ୟ ଭାଇମାନେ ରହିଛନ୍ତି ପ୍ରତି ପଞ୍ଚାୟତର, ସେଇ ଭାଇମାନଙ୍କ ପାଇଁ ଆଜି ବାର୍ତ୍ତା। ବାର୍ତ୍ତା ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ କାର୍ଯ୍ୟ କାହା ପାଇଁ କରୁଛି। ପ୍ରତ୍ୟେକଟି ଡ୍ରାଇଭର ଭାଇମାନଙ୍କର ସୁଖ ଦୁଃଖରେ ସାଥୀ ହୋଇସାରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ତ ପ୍ରତି ପଞ୍ଚାୟତରେ ଅନେକ ଗୁଡ଼ିଏ ସଦସ୍ୟ ଭାଇମାନେ ଅଛନ୍ତି। ପ୍ରତି ପଞ୍ଚାୟତରେ 50, 60, 70, 80, 150, 200, 250, 300 ପାଖାପାଖି ଭାଇମାନେ ଗୋଟେ ଗୋଟେ ପଞ୍ଚାୟତରେ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଜଣ ଭାଇ ଲେଖାଏ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। ଦୁଇ ଜଣ ଭାଇ 50 ଜଣ ଭାଇଙ୍କର ନେତୃତ୍ୱ ନେଉଛନ୍ତି। ତ ସେ ଦୁଇ ଜଣ ଭାଇଙ୍କୁ ଆପଣମାନେ ସାହାଯ୍ୟ କରୁନାହାନ୍ତି। ଆପଣମାନେ ସାହାଯ୍ୟ କଲେ ସେ ଦୁଇ ଭାଇ 50 ଭାଇଙ୍କର ନେତୃତ୍ୱ ନେଉଛନ୍ତି, କାର୍ଯ୍ୟରତ ହେଉଛନ୍ତି। ପଞ୍ଚାୟତର ସଦସ୍ୟ ଭାଇମାନେ ଯେଉଁମାନେ ଅଛନ୍ତି, ସେଇ ଭାଇମାନଙ୍କ ପାଇଁ ଏ ବାର୍ତ୍ତା। ବାର୍ତ୍ତା ଏଇଥିପାଇଁ ଭାଇମାନେ, ଆପଣମାନେ ଜାଣି ରଖିବା ଦରକାର, ଆଜି ପର୍ଯ୍ୟନ୍ତ ଯେଉଁ ଭାଇମାନେ ମହାସଂଘକୁ ଭଲସେ ଜାଣିନାହାନ୍ତି, ସେ ଜାଣି ରଖିବା ଦରକାର। ଭାଇମାନେ, ଡ୍ରାଇଭର ସମାଜ ଅବହେଳିତ ହେଇକି ପଡ଼ିଥିଲା, ତାକୁ ଆଜି ଏକାଠି କରିପାରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ତ ଆପଣମାନେ ଯଦି ଭାବୁଥିବେ ଆମ ଦାୟିତ୍ୱରେ ଯିଏ ଅଛନ୍ତି ତାର କାର୍ଯ୍ୟ ସେ କରିବା ଦରକାର, ଆଉ ସେଇମାନଙ୍କର ହିଁ ସବୁ ଦାୟିତ୍ୱ, ଆମର କିଛି ନାହିଁ। ତ ଆପଣମାନଙ୍କର କିଛି ଦାୟିତ୍ୱ ରହିଛି, ଯେଉଁଟାକି ଆପଣମାନଙ୍କୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ସମୟ ବର୍ବାଦ କରିବାକୁ ବି ପଡ଼ୁନାହିଁ। ତ ଆପଣମାନେ ଜାଣି ରଖିବା ଦରକାର, ଜଣିଏ ସଦସ୍ୟ ଭାଇ ପାଇଁ, ଜଣେ ଡ୍ରାଇଭର ଭାଇ ଯଦି ବିପଦରେ ପଡ଼ୁଛି, ତାହା ପାଇଁ କେତେ ଜଣ ପରିଶ୍ରମ କରୁଛନ୍ତି। ଉଦାହରଣ ସ୍ୱରୂପ, ସପୋଜ୍ ମୁଁ କ'ଣ କଲି, ବିପଦରେ ପଡ଼ିଲି, ଗୋଟେ ଭଏସ୍ ପିନ୍ ଦେଇଦେଲି ନିଜ ପଞ୍ଚାୟତରେ ଯେ ଆଜ୍ଞା, ମୁଁ ଅମକେ ଜାଗା ଆସିଥିଲି, ମୋ ଗାଡ଼ିଟି ଖରାପ ହେଇଯାଇଛି, ମୋତେ ଟିକେ ହେଲ୍ପ କରନ୍ତୁ। ଆପଣ ଚାହିଁଲେ ପଞ୍ଚାୟତରେ ପକାଇଦେଲେ, ପିନ୍ଟେ ପକାଇଦେଲେ, ଫଟୋ ଭିଡ଼ିଓଟେ ପକାଇଦେଲେ, ନମ୍ବରଟେ ପକାଇଦେଲେ, ସରିଗଲା ଆପଣଙ୍କର ଦାୟିତ୍ୱ। ତା ପରଠାରୁ ଆପଣ ଆଉ ଦେଖିନାହାନ୍ତି ଯେ ମୋ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ କେତେଜଣ ପରିଶ୍ରମ କରୁଛନ୍ତି। ଏଇଟା ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଦେଖିବେ। କହିବାର କଥା ହେଉଛି, ପିନ୍ଟା ଆପଣମାନେ ପକାଇଦେଲେ, ପଞ୍ଚାୟତ ଦାୟିତ୍ୱରେ ଥିବା ଭାଇଟି ସାଙ୍ଗେ ସାଙ୍ଗେ ସେ ପିନ୍କୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ନେଇ ନିଜ ବ୍ଲକ୍ ଗ୍ରୁପ୍ରେ ସେୟାର କରୁଛି, ଏଇଥିପାଇଁ ଯେ ମୋ ପଞ୍ଚାୟତରେ ଦାୟିତ୍ୱରେ ଥିବା ପଞ୍ଚାୟତର ସଦସ୍ୟ ଭାଇଟି କେମିତି ଶୀଘ୍ର ସାହାଯ୍ୟ ପାଇପାରିବ। ପଞ୍ଚାୟତରେ ପଡ଼ିଗଲା, ପଞ୍ଚାୟତରୁ ବ୍ଲକ୍ ପର୍ଯ୍ୟନ୍ତ ପଞ୍ଚାୟତ ଭାଇଟି ନେଇଗଲା। ସେ ଭାଇ ତତ୍ପରତା ହେଇକି ରହିଛି, ମୋ ଭାଇଟି କେମିତି ସାହାଯ୍ୟ ପାଉ। ତାପରେ ବ୍ଲକ୍ ଦାୟିତ୍ୱରେ ଥିବା ଭାଇମାନେ ଯଥାସମ୍ଭବ ତାକୁ ନେଇ ଜିଲ୍ଲା ପର୍ଯ୍ୟନ୍ତ, ଗ୍ରୁପ୍ ପର୍ଯ୍ୟନ୍ତ ସେୟାର କରୁଛନ୍ତି, କେମିତି ମୋ ବ୍ଲକର, ମୋ ଯେଉଁ ପଞ୍ଚାୟତର ଭାଇଟି ବିପଦରେ ପଡ଼ିଛି, ତାକୁ କେମିତି ଉଦ୍ଧାର କରିବି, ତାକୁ ପାଖରେ କେମିତି ସାହାଯ୍ୟ ପଡ଼ିବ। ସେ ତତ୍ପରତା ହେଇ ନିଜ ଜିଲ୍ଲା ଗ୍ରୁପ୍ରେ ନେଇ ସେୟାର କରିଦେଉଛି। ଜିଲ୍ଲା ଦାୟିତ୍ୱରେ ଥିବା ଭାଇମାନେ ତତ୍ପରତା ହେଇକି ନିଜ ରାଜ୍ୟ ଗ୍ରୁପ୍, ଯେଉଁଠିକି 30 ଜିଲ୍ଲାର ଭାଇମାନେ ଅଛନ୍ତି, ସେ ଜାଗା ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘର ଯେତେ ଶୀଘ୍ର ସାହାଯ୍ୟ ପାଇବା ପାଇଁ ରାଜ୍ୟ ଟୁ ଗ୍ରୁପ୍ କରାହେଇଛି, ଯେଉଁଟାକି ବ୍ଲକର ଭାଇମାନେ ମଧ୍ୟ ସେ ରାଜ୍ୟ ଟୁ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ରାଜ୍ୟ ଗ୍ରୁପ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ରାଜ୍ୟରେ ପହଞ୍ଚିଲା ପରେ ସେଠୁ ପୁଣି ଯେଉଁ ଜିଲ୍ଲାରେ ଆପଣଙ୍କର ବିପଦରେ ଅଛନ୍ତି, ସେ ଜିଲ୍ଲା ପର୍ଯ୍ୟନ୍ତ ଭିଡ଼ିଓ ଯାଇକି ପହଞ୍ଚୁଛି, ଆପଣଙ୍କ ଭଏସ୍ ପିନ୍ ପହଞ୍ଚୁଛି, ଆପଣଙ୍କ ମୋବାଇଲ୍ ନମ୍ବର ପହଞ୍ଚୁଛି। ପୁଣି ସେ ଜିଲ୍ଲାରୁ ପୁଣି ଯେଉଁ ବ୍ଲକରେ ଆପଣମାନଙ୍କର ଅସୁବିଧାଟି ହେଇଛି, ସେ ବ୍ଲକ ପର୍ଯ୍ୟନ୍ତ ଯାଉଛି। ବ୍ଲକରେ ପହଞ୍ଚିଲା ପରେ ପୁଣି ଆପଣ ଯେଉଁ ପଞ୍ଚାୟତରେ ଆପଣଙ୍କର ଅସୁବିଧା ହେଇଛି, ସେ ପଞ୍ଚାୟତ ପର୍ଯ୍ୟନ୍ତ ବ୍ଲକରେ ଥିବା ଭାଇଟି ନେଇ ସେ ପଞ୍ଚାୟତରେ ପହଞ୍ଚୁଛି। ସେ ପଞ୍ଚାୟତ ଦାୟିତ୍ୱରେ ଥିବା ଭାଇଟି ପୁଣି ତାଙ୍କ ନିଜ ପଞ୍ଚାୟତ ଗ୍ରୁପରେ ସେୟାର କରି, ସେୟାର କରିବା ସହିତ ଫୋନ୍ ମାଧ୍ୟମରେ ବି, ଯେଉଁ ପଞ୍ଚାୟତରେ ଭାଇଟି ଏଇ ଯେଉଁ ଲୋକେସନରେ ଅଛି, ସେ ସିଏ ଜାଣିଛି ଯେ ଯେଉଁ ଜାଗା ପରେ ଗାଡ଼ିଟି ପ୍ରୋବ୍ଲେମ୍ ହେଇଛି, ସେ ଜାଗା ପରେ ଭାଇଟି କେଉଁ ଭାଇଟି ଅଛି ଯେ ମୁଁ ତା ସହିତ ଫୋନ୍ ମାଧ୍ୟମରେ କଥା ହୁଅନ୍ତି, ସାହାଯ୍ୟଟେ ପହଞ୍ଚେ। ତ ଆପଣମାନେ ନିହାତି ଜାଣିପାରୁଥିବେ। ସେଇ ସଦସ୍ୟ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଜାଣି ରଖିବା ଦରକାର ଯେ ଆପଣ ବିପଦରେ ପଡ଼ିଲେ କେତେ ଜଣ ପରିଶ୍ରମ କରୁଛନ୍ତି। ଆପଣ ଭଏସ୍ ପିନ୍ଟେ ପକାଇଦେଲେ, ବିପଦରେ ପଡ଼ିଛନ୍ତି, ଆପଣଙ୍କ ପାଇଁ ଆପଣଙ୍କର ପଞ୍ଚାୟତ ଦାୟିତ୍ୱରେ ଥିବା ଭାଇମାନେ ତତ୍ପରତା ହେଇକି ପ୍ରଥମେ ଉଠନ୍ତି, ଦ୍ୱିତୀୟତଃ ବ୍ଲକ, ତୃତୀୟତଃ ଜିଲ୍ଲା, ଚତୁର୍ଥତଃ ରାଜ୍ୟ। ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ, ଯଦି ଜଣିଏ ଡ୍ରାଇଭର ଭାଇଟେ ବିପଦରେ ପଡ଼ୁଛି, ତାହେଲେ ଏତିକି ଭାଇ ଯଦି ତତ୍ପରତା ହେଇକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ତାହେଲେ ଆପଣମାନେ କାହିଁକି ମହାସଂଘକୁ ସାହାଯ୍ୟ କରିବେନି? ମହାସଂଘ ସବୁବେଳେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଟେନସନ୍ ଯେ ଭାଇମାନଙ୍କର ଭଏସ୍ ପିନ୍ ଆସୁନାହିଁ। ସାହାଯ୍ୟ ସହଯୋଗ ମାଗିଲେ ସାହାଯ୍ୟ ସହଯୋଗଟେ ବି ଦେଇପାରୁନାହାନ୍ତି। ଯେତେବେଳେ ଦେହାନ୍ତ, ମାନେ ଜଣେ ଭାଇ ଦେହାନ୍ତ ହେଇସାରୁଛି, ତା ପାଇଁ କିଛି ଅର୍ଥରାଶି ସାହାଯ୍ୟଟେ ମଗା ହେଉଛି। ଜଣେ ଭାଇ ବିପଦରେ ପଡ଼ିଛି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କୁ ଟିକେ ମଗା ହେଉଛି, ଭାଇ ତୁରନ୍ତ ଟିକେ ଭାଇଙ୍କୁ ସାହାଯ୍ୟ କରନ୍ତୁ। ଯେ ସାହାଯ୍ୟ କରିବା, ସାହାଯ୍ୟ ପାଇବା ଉଦ୍ଦେଶ୍ୟରେ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେ ସଂଗଠନ ତିଆରି ହେଇଛି, ତାହେଲେ ଆପଣମାନଙ୍କର କ'ଣ କର୍ତ୍ତବ୍ୟ କିଛି ନାହିଁ? ତ ମୁଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ସମସ୍ତ ପଞ୍ଚାୟତ, ସମସ୍ତ ବ୍ଲକ, ସମସ୍ତ ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସାହାଯ୍ୟ କଥାଟା ଯେତେବେଳେ ଆସୁଛି, ନିହାତି ସାହାଯ୍ୟ କରନ୍ତୁ। ଆଉ ସେଇ ସଦସ୍ୟ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଜାଣି ରଖିବା ଦରକାର ଯେ ଆପଣ ବିପଦରେ ପଡ଼ିଲେ କେତେ ଜଣ ଆପଣଙ୍କ ପାଇଁ ଲାଗି ପଡ଼ନ୍ତି, ଏ ଭାଇଟି ବିପଦରୁ କେମିତି ଉଦ୍ଧାର ହେବ। ଆଜି ଯଦି ଆପଣମାନେ ବୁଝି ନ ପାରୁଥିବେ, ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ। ନିହାତି ଆଜି ଆପଣମାନଙ୍କୁ ସଚେତନ କରିବା ପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ଭାଇ, ଆପଣ ବିପଦରେ ପଡ଼ିଗଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆପଣ ପଞ୍ଚାୟତରେ ପିନ୍ଟେ ଦେଉଛନ୍ତି, ପଞ୍ଚାୟତରୁ ଦାୟିତ୍ୱରେ ଥିବା ପଞ୍ଚାୟତର ଭାଇମାନେ ନେଇ ବ୍ଲକ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି, ବ୍ଲକ ଦାୟିତ୍ୱରେ ଥିବା ଭାଇମାନେ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି, ରାଜ୍ୟରୁ ପୁଣି ସେଇ ଜିଲ୍ଲା, ସେଇ ବ୍ଲକ, ସେଇ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କୁ ସାହାଯ୍ୟଟି ମିଳୁଛି। ତାହେଲେ ଯଦି ଆପଣଙ୍କ ପାଇଁ ଏତେ ଗୁଡ଼ିଏ ଭାଇ ଅନେଇକି ବସିଛନ୍ତି ଆପଣଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ, ଆପଣମାନଙ୍କର କର୍ତ୍ତବ୍ୟ ନିଶ୍ଚିତ ମହାସଂଘକୁ ସାହାଯ୍ୟ କରନ୍ତୁ, ଭଏସ୍ ପିନ୍ ଟିକେ ଦିଅନ୍ତୁ। ଭଏସ୍ ପିନ୍ ଶୁଣିବା ଆଉ ଦବା ନିହାତି ଆବଶ୍ୟକ। ମହାସଂଘରେ ପ୍ରକୃତ କାର୍ଯ୍ୟ ରହୁଛି ଭଏସ୍ ପିନ୍, ଯେଉଁଟାକି ଭଏସ୍ ପିନ୍ଟେ ଯଦି ଆପଣମାନେ ଦେଉଛନ୍ତି, ନିଶ୍ଚିତ ପ୍ରଥମେ ଆପଣଙ୍କର ପରିଚୟଟା ତିଆରି ହେଉଛି। ଭଏସ୍ ପିନ୍ ଯଦି ଆପଣ ଦେଉଛନ୍ତି, ତାହେଲେ ପ୍ରଥମେ ନିଜର ପରିଚୟ ତିଆରି ହେଉଛି। ଭଏସ୍ ପିନ୍ ଦେବା ଦ୍ୱାରା ଆପଣମାନଙ୍କର ନିହାତି ଉନ୍ନତି ହେଉଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଅନେକ ଗୁଡ଼ିଏ କାର୍ଯ୍ୟ କରିସାରିଛି, ଯେମିତିକି ପଦଯାତ୍ରା, ଦଣ୍ଡଯାତ୍ରା, ଷ୍ଟେରିଂ ଛାଡ଼, ବହୁତ ବଡ଼ କାର୍ଯ୍ୟକ୍ରମ କରିଛି। ଭୁବନେଶ୍ୱରକୁ ଅଣନିଶ୍ୱାସୀ କରିବା ଭଳି କାର୍ଯ୍ୟ, ବଡ଼ ବଡ଼ କାର୍ଯ୍ୟ କରିପାରିଛି। ଏହା ସମ୍ଭବ କେମିତି ହେଇଛି? ୟାକୁ କ'ଣ ଫୋନ୍ ମାଧ୍ୟମରେ ହେଇପାରିଛି ଭାଇ? ଯଦି ସମ୍ଭବ ହେଇପାରିଛି ଗୋଟିଏ ଗୋଟିଏ ଭଏସ୍ ପିନ୍ ମାଧ୍ୟମରେ, ତ ଭଏସ୍ ପିନ୍କୁ ସଦାସର୍ବଦା ଜଗି ରଖନ୍ତୁ। କାରଣ 30 ଜିଲ୍ଲା ଭିତରେ କିଛି ଜିଲ୍ଲା ମୁଁ ବୁଲିଛି, କିଛି ବ୍ଲକ ମଧ୍ୟ ବୁଲିଛି, ସବୁଆଡ଼େ ଜାଣିଛି ଯେ ସମସ୍ତଙ୍କର ଟେନସନ୍ ଥାଏ ଯେ ମୋ ପଞ୍ଚାୟତରେ ଭାଇ ଏତେ ଗୁଡ଼ିଏ ଭାଇ ଅଛନ୍ତି, କିନ୍ତୁ ଭଏସ୍ ପିନ୍ ଆସୁନାହିଁ, କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆସୁନାହାନ୍ତି। ତାହେଲେ ଆପଣମାନଙ୍କ ପାଇଁ ଯଦି ଏତେ ଗୁଡ଼ିଏ ଭାଇମାନେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକଠୁ, ଜିଲ୍ଲାଠୁ, ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଅନେକ ବସିଛନ୍ତି, ଜଣେ ଡ୍ରାଇଭର ଭାଇଙ୍କୁ ମୁଁ ସାହାଯ୍ୟ କରିବି, ତାହେଲେ ସେମାନଙ୍କର ଯଦି କର୍ତ୍ତବ୍ୟ ରହୁଛି ଯେ ଆମେ ଭାଇଟି ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କରିବା ଦରକାର, ତାହେଲେ ଆପଣମାନଙ୍କର କର୍ତ୍ତବ୍ୟ ନିଶ୍ଚିତ ମହାସଂଘକୁ ଗୋଟିଏ ଗୋଟିଏ ଭଏସ୍ ପିନ୍ ମାଧ୍ୟମରେ ଯେଉଁ ଭାଇମାନେ ଆପଣମାନଙ୍କ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କେମିତି ଆପଣ ସାହାଯ୍ୟ କରିପାରିବେ ଆଉ ସେମାନଙ୍କ ମନୋବଳ ବଢ଼େଇବେ, କେମିତି ବଢ଼େଇବେ, ବିଚାର ଆପଣମାନଙ୍କ ଉପରେ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଜୟ ଜଗନ୍ନାଥ।